ମୁଁ ପ୍ରଥମ ଥର ପାଇଁ ଆସିଛି ଏଠିକୁ ମୁଁ ଜାଣିନି ଥ୍ୟାଙ୍କ ୟୁ ସୋ ମଚ ସାର୍ ଜୀବ ପରେ ପରେ ଅନ୍ ଷ୍ଟେଜ୍ ଦେଖିବା ବିଲକୁଲ ବି ଟାଇମ ୱେଷ୍ଟ କରିବା ନାହିଁ କମ୍ ସମୟ ଭିତରେ ଆନନ୍ଦ ସାର ମୁଁ ପ୍ରଥମ ଥର ପାଇଁ ଆସିଛି ବହୁତ ହି ଖୁସି ଲାଗୁଛି ଏତେ ଲୋକ ଆସୁଛନ୍ତି ଏତେ ଏକ୍ସାଇଟମେଣ୍ଟ ଲାଗୁଛି ବହୁତ ହି ବଢ଼ିଆ ଲାଗିଲା ଆସିକି ସୁନ୍ଦର ଠାକୁରଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ ସବୁ ବର୍ଷ ଏପରି ଗୋଟେ କାର୍ଯ୍ୟକ୍ରମ ସମସ୍ତେ ମାନେ ଆସନ୍ତୁ ବିଭିନ୍ନ ପ୍ରକାର ଏମିତି କାର୍ଯ୍ୟକ୍ରମକୁ ମୁଁ ଯାଇଛି କିନ୍ତୁ ଏହିପରି ଦେଖିନଥିଲି ଏତେ କ୍ରାଉଡ଼ ଏତେ ଲୋକଙ୍କ ଭଲ ପାଇବା ବହୁତ ହି ଭଲ ଲାଗୁଛି ବହୁତ ଖୁସି ଲାଗୁଛି ମୁଁ ପ୍ରଥମ ଥର ପାଇଁ ଆସିଛି ଏଠିକୁ ମୁଁ ଜାଣିନି ମୁଁ ପ୍ରଥମ ଥର ପାଇଁ ଆସିଛି ବହୁତ ହି ଖୁସି ଲାଗୁଛି ଏତେ ଲୋକ ଆସୁଛନ୍ତି ଏତେ ଏକ୍ସାଇଟମେଣ୍ଟ ଲାଗୁଛି ବହୁତ ହି ବଢ଼ିଆ ଲାଗିଲା ଆସିକି ସୁନ୍ଦର ଠାକୁରଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ ସବୁ ବର୍ଷ ଏପରି ଗୋଟେ କାର୍ଯ୍ୟକ୍ରମ ସମସ୍ତେ ମାନେ ଆସନ୍ତୁ ବିଭିନ୍ନ ପ୍ରକାର ଏମିତି କାର୍ଯ୍ୟକ୍ରମକୁ ମୁଁ ଯାଇଛି କିନ୍ତୁ ଏହିପରି ଦେଖିନଥିଲି ଏତେ କ୍ରାଉଡ଼ ଏତେ ଲୋକଙ୍କ ଭଲ ପାଇବା ବହୁତ ହି ଭଲ ଲାଗୁଛି ବହୁତ ଖୁସି ଲାଗୁଛି।